ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ମୁଁ ଏବେ ରେଡ଼ି ହେଇକି ଯାଉଛି ଗାଁକୁ। ଏବେ ଟାଇମ୍ ହେଲାଣି ସନ୍ଧ୍ୟା 7:30। ତ ବସ୍ରେ ଯାଉଛୁ, ଭଲଭୋ ବସ୍ରେ। ଆଉ ମୁଁ ଆଉ ମୋ ଛୁଆ ସାନଟା ଯାଉଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଘରକୁ କ'ଣ ପାଇଁ ଯାଉଛେ ହଠାତ୍, ଆପଣମାନେ ଏଇ ଭିଡ଼ିଓ ଦ୍ୱାରା ଦେଖିପାରିବେ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବେ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଯିବା, ଟାଇମ୍ ହେଲାଣି। ତ ଏଇଟା ଦେଖନ୍ତୁ, ଆମେ ଛେଣ୍ଡ ଛକରେ ଆସିକି ଠିଆ ହେଇଛୁ। ଏଇଟା ରାଧା ମାଧବ ବାରିପଦାକୁ ଯାଉଛି ଗୋଟେ ବସ୍। ଏଇଟା ଗଲା ପରେ ଆମର ଆସିବ ଭଲ ବସ୍। ଆଉ ଏଇଗୁଡ଼ାରେ ବି ଆମେ ଯାଉଥିଲୁ। ଏବେ ଭଲଟା ଯାଉଛି କାହିଁକି, ଏଇଟାରେ ଯାଉଛି। ଦେଖନ୍ତୁ, ଆସିଗଲା ଆମ ବସ୍। ଆମେ ଭଲଭୋରେ ଦୁଇଥର ଗାଁକୁ ଗଲୁ। ମୁଁ ଫାଷ୍ଟ ଥର ଯାଇଥିଲି ମେ ମାସରେ, ଆଉ ଏଇଟା ଡିସେମ୍ବରରେ ଏବେ ଯାଉଛୁ। ଦେଖନ୍ତୁ, ଭଲ ବସ୍ଟା ନା ବହୁତ ସ୍ପିଡ଼ରେ ଯାଉଛି। ଆଉ ଆମର ଯେଉଁ କାଞ୍ଜିପଣି ଘାଟିରେ ନା 11ଟାରେ ପାର କରିଦେଲା, ଆମେ ଜାଣି ବି ପାରିଲୁନି। ମୁଁ ହଠାତ୍ ଶୋଇ ପଡ଼ିଥିଲି। ଶୋଇକି ମୋର ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଲା ବେଳକୁ ଦେଖୁଛୁ କ'ଣ କାଞ୍ଜିପାଣି ଘାଟି ପାର ହେଉଛି ନା କ'ଣ। ଆରେ, ବିଶ୍ୱାସ ବି ହେଉନଥିଲା। ସତକୁ ସତ କାଞ୍ଜିପାଣି ଘାଟି ରାତି 11ଟାରେ ହିଁ ପାର କରିଦେଲା, ବହୁତ ଜଲ୍ଦି। ଆର ବସ୍ ଗୁଡ଼ାରେ ନେଇ ରାତି 1:30 2ଟାରେ ମାନେ କାଞ୍ଜିପାଣି ଘାଟି ପାର କରୁଥିଲା, ଏଟାରେ ବହୁତ ଜଲ୍ଦି ପାର କଲା। ନୂଆ ନୂଆ ଚାଲୁଛି ଭଲଭୋଟା, ତ ବହୁତ ଭଲ ଗାଡ଼ିଟା ଆଉ ବହୁତ ସ୍ପିଡ଼ରେ ଯାଉଛି। ସେଥିପାଇଁ ଆମେ ଆସିକି ବାରିପଦାରେ ପହଞ୍ଚିଗଲୁ ସକାଳ 4ଟାରେ। ଆଉ ଏଇଟା ଦେଖନ୍ତୁ, ବାରିପଦା ବସ୍ ଷ୍ଟାଣ୍ଡରେ ଆମେ ଏଇଠି ବସ୍ ଷ୍ଟାଣ୍ଡରେ ବସିଛୁ। ଆମ ବସ୍ ଖୁଣ୍ଟା ଅଦଳା ଲାଇନ୍ ବସ୍ ଆସିନି, ଆସିବ 5ଟା 45ରେ। ଏଇଟା ଦେଖନ୍ତୁ, ବସିଲୁ ଘଣ୍ଟେ 10-15 ମିନିଟ୍ ବସିଲା ପରେ ବସ୍ ଆସିଗଲା। ବସ୍ରେ ଆମେ ଏବେ ଚଢ଼ି ଯାଇଛୁ, ଖୁଣ୍ଟା ଅଦଳା ଲାଇନ୍ ବସ୍ରେ। ଦେଖନ୍ତୁ, ଆଉ ଆଜି ଏତେ ଶୀତ ନାହିଁ। ଶୀତଟା ନାହିଁ ବୋଲିକି ଟିକେ ରକ୍ଷା, ନହେଲେ ଆଜି ଯେଉଁ ଶୀତ ଲାଗୁଛି। ମୁଁ ଏଇଟା ଭଏସ୍ ଓଭର୍ ଗୁରୁବାର ଦିନ ଦେଉଛି, ତ ଆଜି ଶୀତ ଲାଗୁଛି। ହଁ, ଆମେ ବାହାରିକୁ ଆସିଲୁ ମଙ୍ଗଳବାର ରାତିରେ, ଏଇଟା ବୁଧବାର ସକାଳର ଭିଡ଼ିଓ। ତ ବୁଧବାର ଦିନ ଏତେ ଶୀତ ଲାଗୁନଥିଲା, ସେଦିନ ମେଘୁଆ ଥିଲା। ମଙ୍ଗଳବାର ବୁଧବାର ଟିକେ ମେଘୁଆ ଥିଲା ବୋଲିକି ଶୀତଟା ଏତେ ଲାଗୁନଥିଲା। କିନ୍ତୁ ଗୁରୁବାର ଦିନ ସକାଳେ ଶୀତ ଲାଗୁନଥିଲା, ରାତି ବେଳକୁ ଶୀତ ଟିକେ ପଡ଼ିଲା। ତ ଏଇଟା ଦେଖନ୍ତୁ, ବସ୍ରେ ଯାଉଛେ ଆଉ ଏଇଠି ବସ୍ଟା ଅଟକେଇଛି ବାଲେଶ୍ୱର ଗୋଲେଇରେ। ବାଲେଶ୍ୱର ଗୋଲେଇରେ ଉଠିକି ଅଟକିଛି। ମୁଁ ଯାଇଛି ଦୋକାନରୁ କ୍ଷୀର ପ୍ୟାକେଟ୍ ଆଣିବା ପାଇଁ। ତ ଦେଖନ୍ତୁ, ଏମିତି ଭିଉ। ଆଜି ମେଘୁଆ ବି ଅଛି ଆଉ ଏତେ ଲଙ୍ଗ୍ ରାସ୍ତାଟାରେ କୁହୁଡ଼ି ନଥିଲା। ଏବେ ବାରିପଦାରୁ ଆମ ଘରକୁ ଯାଉଛି, କୁହୁଡ଼ି ଅଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏଇଟା ବୁଢ଼ା ବଡ଼ଙ୍ଗ ନଦୀ ପାର ହେଉଛୁ। ଏଇ ବ୍ରିଜଟା ଏବେ ଯାହା ହଉ କମ୍ପ୍ଲିଟ୍ ହେଇଗଲାଣି। 2-3 ବର୍ଷ ଲାଗିଥିଲା, 2 ବର୍ଷ, 2-3 ବର୍ଷ ପରେ କମ୍ପ୍ଲିଟ୍ ହେଇଗଲା। ଆଉ ଏଇଟା ଦେଖନ୍ତୁ, ବୁଢ଼ା ବଡ଼ଙ୍ଗ ନଦୀ, ଟିକେ ଟିକେ ପାଣି ଅଛି। ଆଉ ଦେଖନ୍ତୁ, ବଢ଼ିଆ ବ୍ରିଜଟା ହେଇଗଲା, ବଢ଼ିଆ ଲାଗୁଛି ବୁଢ଼ାବଳଙ୍ଗ ନଦୀ ପାର ହେବା ପାଇଁ। ନହେଲେ ଆଗରେ ବ୍ରିଜ ଥିଲା, କିନ୍ତୁ ବହୁତ ଭିଡ଼ ରହୁଥିଲା। ତ ଏବେ ବଡ଼ ବ୍ରିଜ ହେଇଛି, ଓସାର ହେଇଛି, ଏବେ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଆମେ ଆସିକି ପହଞ୍ଚିଲୁ ଘରେ। ଆଉ ଘରେ ମୁଁ ଆସିକି ପହଞ୍ଚିଲୁ, ଆମେମାନେ ପହଞ୍ଚିଲୁ 7:30ରେ। ଆସିକି ମୁଁ ଘର ସବୁ ଧୋଇ ସାରିଲିଣି। ଭାତ ଆଉ ଟିକେ ତରକାରୀ କରିଦେଇକି ଘର ଯାକ ଧୋଇ ସାରିଲିଣି। ଏଠି ବାହାରଟାରେ ମୋ ପୁତୁରାଟା ଗୋବର ଆଣିଦେଲା, ତାକୁ ଲିପି ଦେଉଛି। ଆମର ସେ କାମବାଲି ଆସୁନି, ତ ମୋତେ ହିଁ ଆସିକି ସବୁ କରିବା ପାଇଁ ପଡ଼ିଲା। ତ ଏଇଟା ସବୁ ଧୁଆ ସରିଲାଣି ସବୁ ଘର। ଆମ ଘର ତ ଟିକେ ବଡ଼ ହିଁ ଅଛି, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ। ଯଦି ଦେଖିନାହାନ୍ତି, ଆଜି ଦେଖିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏଇଠି ଗୋବର ଲିପୁଛି ହେଲା। ଆଉ ଏତିକିଟା ହିଁ ଦେଇପାରିବି, ଏତେ ଆଉ ଦେଇପାରିବିନି। ମୋର ଗୋଡ଼ ଆଉ ଅଣ୍ଟା ବହୁତ ପେନ୍ ହେଲାଣି। ଏଇ ଘର ଧୋଇ ସାରିକି ବି ଆଉ ତାପରେ ଝୁଣ୍ଟି ଆହୁରି ଲେଖିବା ପାଇଁ ପଡ଼ିବ, ତା ସହିତ ଗୁରୁବାର ପୂଜା। ତେଣୁ କରିକି ଏତିକି ଗୋବରଟା ଦେଇଦେବି। ଏତିକି ହେଲେ ବି ବହୁତଟା ହେଲାଣି, ବହୁତଟା ଗୋବର ଖାଇଲାଣି। ଆଉ ଦେଖନ୍ତୁ, ଦଉଛି। ଏବେ ଟାଇମ୍ ହେଲାଣି ଦିନ 10:30। ମୁଁ ଆସିକି ହିଁ ଲାଗି ପଡ଼ିଛି। ଦେଖାଯାଉ। ଭାତଟା ବସେଇଲି ଆଉ ଟିକେ ତରକାରୀ କରିଦେଲି। ଦେଖାଯାଉ। ତରକାରୀ ଜିତୁ ଭାଇ କରି ସାଢେ ଛଅଟା ସାରିକି ପଳେଇବେନି ହିଁ ତ? ଘର ଧୋଇଲି। ଆମ ଘର ରୁମ୍ ଗୁଡ଼ା ବି ତ 8-10ଟା ରୁମ୍ ଅଛି ନା, ତ ସବୁ ରୁମ୍ ଗୁଡ଼ା ବି ବାହାର କଲି। ଏଇଗା ସବୁ ବାରଣ୍ଡା ଅଛି, ଏଗୁଡ଼ା ସବୁ ଗୁଡ଼ା ଧୋଇଲା ବେଳକୁ ନା ବହୁତ ଟାଇମ୍ ଲାଗୁଥିଲା। ବହୁତ ଦିନ ହେଲାଣି ଧୁଆ ହେଇନଥିଲା। ଆଉ ଘରେ ତ ଆମର କେହି ରହିନାହାନ୍ତି। ଏଇଟା ଦେଖନ୍ତୁ, ଭାଇ ଆମ ଧାନ ବି ଆଣି ସାରିଲେଣି। ଏଇ ସବୁ ରୁମ୍ ଗୁଡ଼ା ଧୋଇକି ବାହାର କରିଲି। ଦେଖନ୍ତୁ, ସେପଟେ ରୁମ୍, ଏପଟେ ବାରଣ୍ଡା, ଏତିକି ସବୁ। ଯାହା ହଉ, ସାନ ପୁଅଟା ମୋ ସହିତ ଆସିଥିଲା ବୋଲିକି ପାଣି ଟିକେ ଟିକେ ବୋହି ଆଣିକି ଦେଉଥିଲା ଆଉ ମୁଁ ଏମିତି ଘର ଗୁଡ଼ା ଧୋଇ ଦେଉଥିଲି। ଦେଖନ୍ତୁ, ଏଇଟା ଗୋଟେ ରୁମ୍। ଏମିତି ହେଇକି ଆଉ ପାଣି ସବୁ ବାହାର କରିବେ ନା, ବାହାର କରି ସାରିଲେ ତ ଝାଡ଼ୁ କରିବା ପାଇଁ ପଡ଼ିବ। ଏମିତି ଘରେ ଆମର କ'ଣ କ'ଣ ଜିନିଷ ରଖିଛନ୍ତି। ଭାଇ ଗୋଟେ ରହୁଛନ୍ତି ନା, ସାଇଜ୍ ନାହିଁ, ଏମିତି ରଖିଦେଇଛନ୍ତି। ଏଇଟା ମୁଁ ଏବେ ଯେଉଁ ଠାକୁର କପଡ଼ା ବି ଧୋଇ ସାରିଲିଣି। ଆଉ ଏଇଟା ଭିଡ଼ିଓ ବନେଇଛି, ଗାଧେଇ ସାରିକି ଭିଡ଼ିଓ ବନେଇଛି। ଆଉ ଯେଉଁ ଗୋବରଟା ଦେଉଥିଲି, ସେଇଟା ଅଗାଧୁଆରେ ମୁଁ ଭିଡ଼ିଓ ବନେଇ ଭିଡ଼ିଓ କରିଥିଲି। ଏଇଟା ଦେଖନ୍ତୁ, ଖଟୁଲି ଆଉ ସବୁ ଧୋଇକି ରଖିଦେଇଛି। ଏପଟେ ରୋଷେଇ ଏଇଠି ଆମର କରାହୁଏ। ରୋଷେଇ ଘର ଆମର ଅଛି, କିନ୍ତୁ ଏତେ ଚାଲି ହୁଏନି ବୋଲିକି ଏଇଠି ରୋଷେଇ କରା ହେଉଛି। ଆଉ ପୁଅଟା ମୋର ବାଢ଼ୁଛି ଖାଇବା ପାଇଁ। ଏଇଟା ଗୋଟେ ରୁମ୍। ଆଉ ଏମିତି ହଉ ଯେଉଁ ଖାଇବା ପାଇଁ ବାଢ଼ୁଛି, ଭୋକ ବି ଲାଗିଲାଣି। ଏବେ ଗାଧେଇ ଆସିକି ହିଁ ମୁଁ ଭିଡ଼ିଓଟା ବନେଇ ଦେଉଛି। ଏଇଟା ଗୋଟେ ରୁମ୍। ଖାଇବା ଖାଇସାରିକି ପୁଣି ଧାନ ଗୁଡ଼ା ବାଛିବା ପାଇଁ ପଡ଼ିବ, ମାଣ କରିବା ପାଇଁ ପଡ଼ିବ, ବହୁତ କାମ ଅଛି। ଆଉ ଚାଲନ୍ତୁ ଦେଖିଦେବା ଏପଟେ ବି ଟିକେ। ଏପଟେ ବି ଦେଖନ୍ତୁ, ଏତିକି ଧୋଇଲି ବାହାରଟା। ଏପଟେ ବହୁତ ବଡ଼ ବଡ଼ ଆମର ବାରଣ୍ଡା, ବହୁତ ଲମ୍ବା ଲମ୍ବା। ଏତିକି ପାଣି ଯାହା ହଉ ଛୁଆଟା ମୋର ଆଣିଦେଲା ବୋଲିକି ପାଣି ଢାଳି ଦେଉଥିଲେ, ମୁଁ ଖାଲି ଝାଡ଼ୁ ମାରି ଦେଉଥାଏ। ଏପଟେ ସେତିକି, ସେପଟେ ସେତିକି। ଆଉ ଏଇଟା ଦେଖନ୍ତୁ, ବାଡ଼ିଟା ଆମର। ଆଉ ବାଡ଼ିଟାରେ ଏବେ ଭାଇ ଲଗେଇଛନ୍ତି ବୋଧେ, ସେ କ'ଣ ଗଛ ଗୁଡ଼ା ଲଗେଇଛନ୍ତି। ଏଇଟା ଦେଖନ୍ତୁ, ଏତିକି ବଡ଼ ବାରଣ୍ଡା। ଏପଟେ ପିଲର ଦେଖିଦିଅନ୍ତୁ, କେତେ ପିଲର ଅଛି। ଆଉ ସେତିକି ପିଲର ସେପଟେ, ଏପଟେ, ସେପଟେ ଦୁଇଟା ଫେର ହେଲା ବେଳକୁ କମ୍ ବଡ଼ ହେଲାଣି ନା? ଆଉ ଏଇଟା ଦେଖନ୍ତୁ, କ'ଣ କ'ଣ ଲଗେଇଛନ୍ତି। ଧଣିଆ ଆଉ ପାଳଙ୍ଗ ଆଉ ଖୁସରା ଶାଗ ଲଗେଇଛନ୍ତି। ସେଇପଟେ କୋବି ଗଛ ଲଗା ହେଇଛି। ଆଉ ସବୁଟା କୋବି ଗଛ। ଏମିତି ଟିକେ ଟିକେ କରୁଛନ୍ତି କେତେବେଳେ ଟାଇମ୍ ପାଇଲେ। ଆଉ ଅଗଣାଟା, ଭିତର ଅଗଣାଟାରେ ବି ତ ଆମର ଗଛ ସବୁ ଭାଇ ଲଗେଇଛନ୍ତି। ଆଉ ଏପଟେ ଆଉ ଯାଉନି ରେ ବାବା, ଗୋଡ଼ ବହୁତ ପେନ୍ ହେଲାଣି। ଏପଟେ ତ ବୋରିଂ ଅଛି, ଗୁହାଳ ବି ଏମିତି ଫେର ଅଛି ସେପଟେ। ଆଉ କ'ଣ ଯିବି? ଏଇଟା ବୋରିଂଟା ଆମର। ଏ ବୋରିଂଟା ମୋର ବଡ଼ ପୁଅର ଯେତିକି ବର୍ଷ, ସେତିକି ବର୍ଷ ଆମର ବୋରିଂଟା ହେଇଛି। 25, 26 ବର୍ଷ ହେଲାଣି। ଆଉ ଏମିତି ତ ଯାହା ହଉ ଧୋଇ ଧୁଆ ସାରିଲିଣି। ଆଉ ଏବେ ଖାଇସାରିକି ଆମେ ଏବେ ଧାନ ବାଛିବୁ। ପୁଅଟା ଆସିଛି, ମୋତେ ବହୁତ ସାହାଯ୍ୟ କରିଦେଉଛି। ଧାନ ବାଛିବୁ, ବାଛି ସାରିକି ତାପରେ କୋଳିପତ୍ର, ଦୁବ ଘାସ ଆଣିବି। ଆଣି ସାରିଲା ପରେ ଆଉ ଝୋଟି ଲେଖିବି। ଏଇଟା ଗୋଟେ ରୁମ୍। ଦେଖୁନ୍, ଜିନିଷ ମାନେ ସବୁ ରୁମ୍ରେ ଏମିତି ଏମିତି ଜିନିଷ ରହିଛି। ଆଉ କେଉଁଟା ନାହିଁ କୁହନ୍ତୁନି, ସବୁ ଅଛି। ଏଇଠି ବି ଦୁଇ ଦୁଇଟା ଗ୍ରାଇଣ୍ଡର ଅଛି। ଆଉ ସବୁ ସେମିତି। ଆଉ ଯାହା ଏଇଟା ଦେଖନ୍ତୁ, ଭାତ ବାଢ଼ୁଛି। ଭାତ ବାଢ଼ି ସାରିଲେ ଆମେ ଏବେ ତାପରେ ଅଲଗା କାମ କରିବା ଆଗକୁ। ତ ଆପଣମାନେ ଦେଖୁଛନ୍ତି, ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ହଠାତ୍ ଆମେ ବାହାରିକି ଆସିଲୁ। ଆମର ଆକ୍ଚୁଆଲି କାର୍ରେ ଆସିବା କଥା ଥିଲା। ହଠାତ୍ ମୋ ହଜବେଣ୍ଡଙ୍କର ଇନ୍ସପେକ୍ସନ୍ ତାଙ୍କର ହବ ବୋଲି ଆମ ସାର୍ ଫୋନ୍ କଲେ, ତ ସେ ଆସିପାରିଲେନି। ଆମେ ଦୁଇ ଜଣ ହିଁ ଆସିଛୁ ବସ୍ରେ। ହଠାତ୍ ଟିକେଟ୍ ଯାହା ହଉ ମିଳିଗଲା। ଭଲଭୋଟାରେ ଟିକେ ଫାଙ୍କା ରୁହେ ନା, ନୂଆ ବସ୍ ଚାଲିଛି ତ ସେଟାରେ ଫାଙ୍କା ରୁହେ। ଦେଖନ୍ତୁ, ମୋର ବେଶ କେମିତି ହେଇଛି। ଆଜି ଟିକେ ମୁଣ୍ଡଟା ଧୋଇ ଦେଇଛି। ହେଲା, ମୁଁ ଟିକେ ଦେଖିବା ପାଇଁ, ମାନେ ମେସେଜ୍ ଦେଖିବା ପାଇଁ ମୋ ଟାଇମ୍ ହେଉନି କି ମୁଁ ଟିକେ ଭଲସେ ମୁଣ୍ଡ ବି କୁଣ୍ଡେଇନି। ଆଜି ମୁଣ୍ଡ ଧୋଇ ଦେଇଛି, ମାନେ ସାମ୍ପୋ କରିଦେଇଛି, ଆଉ ମୁଣ୍ଡ ବି ମୁଁ କୁଣ୍ଡେଇନି, ସେମିତି କ୍ଲିପ୍ଟା ମାରିଦେଇଛି। ଆଉ ତାପରେ ଏତେ ବି ମାନେ କାମ ଉପରେ କାମ ଦେଖାହେଉଛି, ଏତେ କାମ। ତାପରେ ଗୁରୁବାରଟା ଅଛି ନା, ଆଉ ଗୁରୁବାର ପାଇଁ କି ବି ଆଗକୁ କ'ଣ କ'ଣ କରିବି। ଆଉ ଆମର ମୋ ହଜବେଣ୍ଡ ଆସିଥିଲେ କ'ଣ କି ମୋତେ ଟିକେ ସାହାଯ୍ୟ ଆହୁରି ମିଳେ ବହୁତ। ତ ଏକୁଟିଆ ଆସିଛି, ସେଥିପାଇଁ ମୋତେ ଟିକେ ମାନେ କ'ଣ କି ଛାନିଆ ଛାନିଆ ଲାଗୁଛି। କେମିତି ଯାହା ହଉ କାମଟା ପାର ହେଇଗଲେ ମୋର ଗୋଟେ କାମ ସରିଲା ଭଳିଆ ଲାଗିବ। ଆଉ ଛୁଆଟା ମୋର ବାଢ଼ୁଛି, ତ ଚାଲନ୍ତୁ ଖାଇନେବା। ଦେଖନ୍ତୁ, ବାଢ଼ି ସାରିଛି, ଆଉ ଖାଇ ନେଇକି ଅଲଗା କାମ କରିବା। ଆଉ ଚାଲନ୍ତୁ ଖାଇନେବା, ତାପରେ ମୁଁ ତାପରେ କ'ଣ କରିବି, ଝୋଟି ଲେଖିବି, ଆପଣଙ୍କ ସହିତ ସେୟାର କରିବି, ନାଲି ମାଟି ଦେବି ତାପରେ ଖାଇସାରିକି। ଏହେ ଚାଉଳ ବତୁରେଇନି, ଅଖିଆରେ ଚାଉଳ ଟିକେ ବତୁରେଇ ଦବା, ଅରୁଆ ଚାଉଳ ଭୁଲିଗଲେ। ଚାଲ ଚାଲ, ବତୁରେଇ ଆସେ ଟିକେ। ହୁଁ ଏମିତି ଗୋଟେ ର, ମୁଁ ଦେଇ ସାରେ। ନଈ ନେଇକି ଯେଉଁ ଘର ଧୋଇଲି, ଆଉ ଏବେ ବସି ହେଉନି। ଏକ ମୋର ଆଣ୍ଠୁ ବି ପେନ୍ ହେଉଥିଲା, ଏବେ ଆଜି ବେଶୀ ପେନ୍ ହେଲାଣି, ଆଉ ବସି ବି ହେଉନି। ଅଣ୍ଟା ବି କାଟୁଛି, ଗୋଡ଼ ବି ପେନ୍ ହେଉଛି ବହୁତ। ଯାହା ହଉ, ଯେମିତି ହେଲେ କାମଟା ସାରିବା ପାଇଁ ତ ମୋତେ ହିଁ ପଡ଼ିବ। ତ ଦେଖନ୍ତୁ, ଏଠି ନାଲି ମାଟି ଦେଉଛି। ନାଲି ଏଇ ମାଟି ବି ଆମ ଘରେ ନଥିଲା, ମୁଁ ପିଢା ଆମ ଗୋଟେ ନେଇ ଆସେ ଝୁଣ୍ଟି ସାଇଡ଼ ଘରୁ ପକେଇବ। ଟିକେ ମାଗିକି ନେଇକି ଆସିକି ଆଉ ଦେଉଛି। ବହୁତ ଆଜି କାମ ହେଇଗଲାଣି। ତାପରେ କାଲି ବି ଆହୁରି କାମ ଅଛି, ଗୁରୁବାର ଦିନ। ବସି ହେଉନି। ହୁଁ ଫୁଲ ତୋଳେ, ଆମ୍ବ ଡାଳ। ତ ମୋ ବାଡ଼ିପଟରୁ କୋଳିପତ୍ର, ଦୁବ ଘାସ, ଫୁଲ, ଆମ୍ବ ଡାଳ ନେଇ ଆସି ସାରିଲା ପରେ ମୁଁ ଆସିକି ଧାନ ସଫା କରୁଛି ପୁଅ ସହିତ। ଦେଖନ୍ତୁ, ପୁଅ ମୋର ବହୁତ ହେଲ୍ପ କରୁଛି। ଏଇଟା ମୁଁ ଏବେ ଧାନ ବେଣୀ କରୁଛି। ଦେଖନ୍ତୁ, ଫାଷ୍ଟ ଟାଇମ୍ ମୁଁ ବେଣୀ କରୁଛି, ନହେଲେ ମୋ ହଜବେଣ୍ଡ ଆସନ୍ତି ମୋ ସହିତ, ସେ କରିଦିଅନ୍ତି। ଆଉ ଏଇଠି ମୁଁ କରୁଛି। ଦେଖନ୍ତୁ, ଗୋଟେ ବେଣୀ କରିସାରିଲା ପରେ ଆଉ ଗୋଟେ କରିସାରିଲିଣି। ତାପରେ ଏଇଟା ସବୁ ସଫା କରିଦେବା ଆଉ ଧାନ। ତାପରେ ଆଉ 2 ମାଣ କରିବାର ଅଛି, ଗୋଟେ ଧାନ ବାହାର କରିବାର ଅଛି। ଆଉ ଏଇଟା ତ ଆମର ବିଡ଼ା ବିଲରୁ ନେଇ ଆସିଛନ୍ତି ଭାଇ, ତ ସେଇଟା ଧାନ ବାହାର କରିବା। ଦେଖନ୍ତୁ, ଆମେ ଦୁଇ ମା ପୁଅ ଲାଗି ପଡ଼ିଛୁ ଧାନ ବାହାର କରିବା ପାଇଁ। ଆଉ ଏଇଟା ବି ମୋତେ ଆମକୁ ଟାଇମ୍ ଲାଗିଥିଲା ଘଣ୍ଟେ ସଫା କଲା ବେଳକୁ। ତାପରେ ଦେଖନ୍ତୁ, ଆମର ଏତିକି ଆମେ ସଫା କରିସାରିଲୁଣି। ଦୁଇଟା ବେଣୀ କଲିଣି ଆଉ ଏତିକି ଧାନ ବାହାର କରିଛି। ଗୋଟେ ବିଡ଼ାର ଯେତିକି ଥିଲା, ଆମେ ସବୁ କମ୍ପ୍ଲିଟ୍ କରିଦେଇଛୁ। ଛୁଆଟା ମୋର ବହୁତ ସାହାଯ୍ୟ କରୁଛି, ହେଲା କି? ମୁଁ ତ ଗୋଡ଼ ଗୁଡ଼ା ଆଉ ଏବେ ବସି ହଲି ପାରୁନି ରେ ବାପା। ଚାଲନ୍ତୁ, ଇଏ କରିବି, ରଖିଦେବି। ତା ସହିତ ଏ ଫୁଲମାଳ ଗୋଟେ ଗୁନ୍ଥିବାର ଅଛି। ହଉ, ଚାଲ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ନେକ୍ସଟ ଗୁରୁବାର ଭିଡ଼ିଓ ଆସିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।